तेरे बिन प्यास सबकी निकाह है, तेरे बिन झूम ले आके आए, आशिक बनाया आशिक बनाया आशिक बनाया आपने। ସସ୍ମିତା, ତମ ଜୀବନରେ ଅନେକ ଲୋକ ଆସିବେ, ଜଣ ଉପରେ ଜଣେ ଆସିଛନ୍ତି। ଆଜ୍ଞା ଆମ ସମସ୍ତଙ୍କୁ ମନେ ରଖିପାରିବ, କାହିଁକି ନା କାଲି କିଏ ଜାଣିଛି ଯେ ଆପଣ ଗୋଟେ ବଡ଼ ସିଙ୍ଗର ହେଇଯିବେ। ସାର୍ ମୁଁ ଶୁଣନ୍ତୁ, ସୁଭାଷ ଭାଇ ଯେତେ ବଡ଼ କିନ୍ତୁ ସାର ସିଙ୍ଗର ହେଲେ ବି ମୁଁ ଆପଣଙ୍କ କଥା କିନ୍ତୁ ମନେ ରଖିବି। ରାହୁଲ ଭାଇ, ମୁଁ ଆପଣଙ୍କର ସୁଭାଷ ଭାଇ ପ୍ରତିଦିନର, ବି ମନେ ରଖିବାକୁ ହଁ ପଡ଼ିବ। ଶୁଣନ୍ତୁ, ଆପଣଙ୍କର ନାଁଟା ଆଗେ ପାଇଯାଇଛି ତ ରାହୁଲ ଭାଇ, ତ ଆପଣ ରାହୁଲ ଆଗେ ରାହୁଲ ନାଁଟା ମନେ ରହିବ ଯେତେ ବଡ଼ ସିଙ୍ଗର ହେ, ତାପରେ ସୁଭାଷ ଭାଇ, ତାପରେ ତାଙ୍କ ନାଁ ତ ମୁଁ ଜାଣିନି ସନ୍ତୋଷ ଭାଇ ନା କ'ଣ ତାଙ୍କ ନାଁ ମନେ ରଖିବ, ଯେମିତି ସେମାନେ ମ୍ୟୁଜିକ୍ ଡାଇରେକ୍ଟର ତାଙ୍କ ନାଁ ତ ମନେ ନାହିଁ, ସେ ଯେ ଲାଲ ରେଙ୍ଗା କେନ୍ଦ୍ର ତାଙ୍କ ନାଁ ମନେ ନାହିଁ କ'ଣ ସେ ଲାଲ, ହଁ ସେ ଭାଇଟା, ହଁ ସେ ଭାଇଙ୍କ କେତେ ଭାଇ ଅଛନ୍ତି ତାଙ୍କ ନାଁ ତ ମୋତେ ଟିକେ ଟିକେ ମନେ ନାହିଁ, ତ ତଥାପି ମଧ୍ୟ ଆପଣଙ୍କର କଣ୍ଟାକ୍ଟ ନମ୍ବର ମୁଁ ସେ ଯେ ଛୋଟ ମୋବାଇଲଟା ଗୋଟେ ଥିଲା ତା ଲୋକଙ୍କର, ତାହା ଇଏରୁ ବି ପ୍ରତିଦିନ ତାଙ୍କର ନ୍ୟୁଜ୍ ରିପୋର୍ଟର ମାନଙ୍କର ନମ୍ବର କାଢ଼ିଲି, ତ ଲାଗିଲାନି ସେଟା ବି ଲାଗିକି ଇଏ କରିଦେଲି, ମୁଁ କହିଲି ଏଟା ଗଲା ମୋର, ଖାଲି ଭାଇରାଲ କଲେ ନହେଲେ ଆଉ କିଛି ଇଏ ନାହିଁ, ତ ଭାବିକି ଆସିଥିଲି ଦେଇକି ବସିକି ଲିଙ୍ଗରାଜ ପାଖରେ ବସିଛି ସେଇ ମେଘର ଦେଇକି, ତ ଏତିକି ଖବର ଆଉ ଆସିକି ମୋତେ 10 ବାର ଜଣ ଖୋଜି ସାରିଲାଣି ବୋଲି କହିଲେ ଭାଇନା, ମୋ ମନ ଖୁସି ହେଇଗଲା, ଯାହା ହେଲେ ବି ସେ ଯାହା ହେଲେ ମୋତେ କିଛି ଗୋଟେ ଇଏ ହେଇଛି, ଇନାମ ମିଳିବ ତ ଭଲସେ ମିଳିଲା ସାର। ଆଉ ନା ସାର, ରାଗିବା କଥା ନୁହେଁ ଯେ, ଏଇ ଯେ ଭାଇରାଲ କରିଦେଲେ ନା ସେଇଟାରେ ଟିକେ ମାନେ ସବୁ ରାଗାରାଗି ହେଇକି ଏଡ଼େ ସେଡ଼େ କଥା କହିଦେଇଥିଲେ ତ ମୋତେ, ତ ସେଇଥିପାଇଁ ମୁଁ କହିନି ଭାଇନା, ନା ଆଉ କିଏ କ'ଣ କହିବେ, ସେ ମାନେ ସବୁ ବାହାରିଆ ଲୋକ ସାର, ତ ବହୁତ କଥା ତ ବହୁତ ଜଣ କହିଲେ, ତ କହିଲେ ଗାଇଲୁ ଇଏ କଲୁ ସିଏ କଲୁ, କିଛି ମୋବାଇଲ ଫୋବାଇଲ ଡିମେଟ୍ କରିଥିଲେ ଦେଲେ ନା ନାହିଁ, ପଇସା ଦେଲେ ନା ନାହିଁ, ଆମର ସିଆଡ଼ିକାର ସାର ବହୁତ ମାନେ ଇଏ ଲୋକ ଗୁଡ଼ା ମାନେ କ'ଣ ଆଣିଲୁ ନା ନାହିଁ, ସେଇଥିପାଇଁ ତ ମୁଁ ଆଉ କିଛି କହିପାରିଲିନି, ବୋଲି ହଁ ଦେଇନାହାନ୍ତି, ଦେବେ ତାଙ୍କର ବୋଧେ ହୁଏ ମାସେ 2 ମାସ 3 ମାସ ଲାଗିପାରେ ତାଙ୍କର ଏଇଟା ସବସ୍କ୍ରାଇବ ଲାଇକ୍ ହବା ପରେ, ତାପରେ ଦେଖିଲି ଯେମିତି 2-3 କେତେ ML ଆସିଗଲା ସବୁ କହୁଛନ୍ତି, ତ ମିଲିୟନ ଆସିଗଲା ନା କ'ଣ ସାର ମୋତେ ଦେଖେଇକି କହୁଛନ୍ତି, କହୁଛନ୍ତି ଦେଖ କେତେ ମିଲିୟନ ଆସିଗଲା, ଲକ୍ଷେ ପାରିଗଲାଣି ତୋର, ଦେଖୁଛନ୍ତି କେତେ ପଇସା ଆସିଯାଇଥିବ ତୋ ଆକାଉଣ୍ଟକୁ, ବୋଲି ନା ମୋ ଆକାଉଣ୍ଟକୁ ଆସିନି, ସେ ଆକାଉଣ୍ଟ ନମ୍ବର ନେଇନାହାନ୍ତି, ନେଇକି ମନ ଦୁଃଖରେ କହିକି ବସୁଛି, ତାପରେ ଯେତେବେଳେ ଆସିକି ଭୁବନେଶ୍ୱର ପହଞ୍ଚିଛି, ଚାଲି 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 ଆସିଲି, ଆଗେ ଭାଇନାଙ୍କୁ ଭୋରୁ ଉଠି ଡାକିଲି, ମୁଁ ଭାଇନା ଆଉ କିଏ ଆସିଥିଲା କି ଖୋଜିତେ, ମନ ଦୁଃଖରେ ପଚାରୁଛି, ସେ କହିଲେ 10-12 ଜଣ ଆସିଛନ୍ତି, ମନ ଖୁସି ହେଇଗଲା, କହିନି ସତ କଥା ଆଉ, ଯାହା ହଉ 10-12 ଜଣ ଆସିଛନ୍ତି ଆଉ, ତାପରେ ଆସିଲା ପରେ ଦେଇକି ତାପରେ ସେ ଯେ ଭାଇନାଟା ସିକ୍ୟୁରିଟି ଭାଇନାଟା କହିଲେ ରାହୁଲ ଭାଇ ଆସିଛନ୍ତି ପୁଣି ଖୋଜିତେ, ତ ଆପଣଙ୍କ ନାଁ କହିଲେ, ତାପରେ ଆପଣଙ୍କୁ ତ ଫୋନ ମାରିକି କଥା ହେଲେ ଆଉ। ଆଚ୍ଛା, ସେଇ ଯୋଉ ଗୀତ ଆମେ ଟିକେ ଆଉ ଥରେ ଶୁଣିବୁ, ହୃଦୟ ଭାରି ଜଣେ ଯାହାକୁ ମନ, ସାର ସେଦିନ ପୁରା କ୍ୟାମେରାଟା ମୁହଁରେ ପକେଇ ଦେଇଥିଲେ, ଡରି ଡରିକା ଗାଇଥିଲି ଟିକେ ନା, ଠିକ ଅଛି ସେଇ ଗୀତ ଆମେ ଟିକେ ଆଉ ଥରେ ଶୁଣିବା। ହୃଦୟ ଜାଣି ଜଣେ ଯାହାକୁ ଭଲ ପାଏ, ତାକୁ ନ ଦେଖି ନ ବୁଝି କାହିଁକି ଏତେ ଭଲ ପାଏ, ହୃଦୟ ଜାଣି ଜଣେ ଯାହାକୁ ଭଲ ପାଏ, ତାକୁ ନ ଦେଖି ନ ବୁଝି କାହିଁକି ଏତେ ଭଲ ପାଏ। ସାର ଅଳ୍ପ ଟିକେ ଗାଇମି, ମୁଁ ବେଶୀ ଜାଣେ ଆସିବୁ ନା, तेरे बिन प्यास सबकी निकाह है, तेरे बिन झूम ले आके आए, आशिक बनाया आशिक बनाया आपने। ओके ससंदा, मन रे केते केते बेले गर्व अहंकार इसु आसी सर। सुनंतु, मोर जते मु गुटे छुआ माने कहा मु केबे गर्व अहंकार करिवा सिक्की नाही सर, ମାନେ ଯେତେବେଳେ ଛୋଟ ଥିଲି ସେତେବେଳେ ଗର୍ବ ଅହଙ୍କାର କରୁଥିଲି, ତାପରେ ଯେତେବେଳେ ବାହା ହେଇସାରିଲି ତ ଦେଖିଲି ମୋ ବର ମୋତେ ଧକ୍କା ଦେଲା, ସମସ୍ତେ ମୋତେ ଏମିତି ସେମିତି କଲା, ତ ସେବେଠୁ ମୋ ଗର୍ବ ଅହଙ୍କାର ସବୁ ଭାଙ୍ଗି ଯାଇଛି ସାର, ଆଉ ଗର୍ବ ଅହଙ୍କାର ମୁଁ ଦେଖଉନି ସାର, ମୁଁ ଯେତେ ବଡ଼ ଲୋକ ହେଇଥାଏ କିନ୍ତୁ ଆପଣମାନଙ୍କର କଥା ମୋର ମନେ ରହିବ। ଓକେ ସସ୍ମିତା, ତମ ପାଇଁ ଜୀବନର ଅର୍ଥ କ'ଣ, ଜୀବନଟାକୁ ତମେ କ'ଣ ଭାବୁଛ, ମଣିଷ ଜୀବନଟା ତମ ପାଇଁ କ'ଣ? ମଣିଷ ଜୀବନ ତ ବହୁତ ବଡ଼ ମୂଲ୍ୟବାନ, ସେଇଟା ମାନେ ମାନେ ଏତେ ଇଏ କଲା ପରେ ବି ମଣିଷ ଜୀବନ କିଏ କିଏ ପାଉନାହାନ୍ତି, ତ ମଣିଷ ଜୀବନ ପାଇକି ମୁଁ ବହୁତ ଖୁସି ଅଛି। ଲିଙ୍ଗରାଜ ମହାପ୍ରଭୁଙ୍କୁ କ'ଣ ମାଗିବ?
ଲିଙ୍ଗରାଜ ବାବାଙ୍କୁ ତ ମୁଁ କଣ ମାଗିବି, ସିଏ ତ ଯାହା ଦଉଛନ୍ତି ତାଙ୍କ ଦୟାରେ ସିଏ ଦଉଛନ୍ତି, ତ ମୁଁ ଏକଥା ବି କେବେ ଭାବି ନଥିଲି। ଗା ସ୍ୱପ୍ନରେ ଦେଖିଥିଲି ସେମାନଙ୍କୁ, ୟୁଟ୍ୟୁବ ଫ୍ୟୁଟ୍ୟୁବର ଦେଖେ, ଦେଖିକି ମନ ଦୁଃଖ କରିକି ଶୋଇଯାଏ। ଗୋଟେ ଗରିବ ଭଉଣୀଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଓ ତାଙ୍କ ଚ୍ୟାନେଲକୁ ଭାଇରାଲ କରିଥିବାରୁ, ତ ଏବେ ଦୁଇଟା ଗୀତ ଗାଇଛି, ସେ ଗୀତ ଦୁଇଟା ବି ଯେମିତି ଆପଣ ଭାଇରାଲ କରିବେ, ଆଗକୁ ଆହୁରି ଗାଇବି ଯଦି ମୁଁ ସିଲେକ୍ଟ ହୁଏ କି ମୋତେ ଯେମିତି କି କିଛି ଆଗକୁ ଇଏ କରାଯାଏ, ତାହେଲେ ମୁଁ ନିହାତି ଗାଇବି। ଫୋନ୍ ନମ୍ବର ତ ସେମିତି କିଛି ନାହିଁ, ତ ଏଇଟା ମୋର ଦେଇଛନ୍ତି ଫୋନ୍, ତ ସିମ୍ ଫିମ୍ ଚେଷ୍ଟା କରିବି କେମିତି କ'ଣ 250 ଟଙ୍କାର ସିମ୍ କି 200-300 ଟଙ୍କାର ସିମ୍ ନେବ, ତ ପଇସା ତ ସାର୍ ନାହିଁ, ତ ଯାହା ଯେମିତି କରିକି ଆପଣ ହିଁ ଦେବେ, ବାସ୍ ପକେଇବି, ପକେଇଲା ପରେ ଦେଇକି ୟୁଟ୍ୟୁବ ଚ୍ୟାନେଲ ଖୋଲିବି। ସାର୍ କହିଛନ୍ତି ଖୋଲି ଦେଇଛନ୍ତି, କ'ଣ କହୁଛନ୍ତି, ଖୋଲି ଖୋଲା ସାରିକି ୟୁଟ୍ୟୁବ ଚ୍ୟାନେଲରେ ବାସ୍ ଇଆଡ଼େ ଗୀତ ବି ଗାଇବି, ଇଆଡ଼େ ଟିକ୍ଟକ୍ ବି କରିବି, ଇଆଡ଼େ ସବୁ କିଛି। ତମ ଝିଅ ବି ଟିକ୍ଟକ୍ କରିବ, ଝିଅ ବି ଟିକ୍ଟକ୍ ସିଏ ବି କରୁଛି। ଆଚ୍ଛା ଠିକ, ଅସୀମା ପଣ୍ଡା ମ୍ୟାମ୍ଙ୍କୁ କ'ଣ କହିଲ? ସେ ଟିକେ କହୁଥିଲେ ଯେ ସେ ଝିଅ ଗୀତ ଆଗକୁ ଗାଇଲେ ମୁଁ ତାକୁ ସପୋର୍ଟ କରିବି। ଅସୀମା ମ୍ୟାଡ଼ାମ ନମସ୍କାର, ତ ମୁଁ ତ ଆପଣଙ୍କ ଗୀତ ଗାଇଛି, ତ ଯାହା ଯେତିକି ପାଇଛି ସେତିକି ଗାଇଛି, ମୁଁ ତ ବହୁତ ଭଲ ଲାଗୁଛି, ତ ଆପଣ ଯଦି ମୋତେ ସପୋର୍ଟ ଦେବେ ତ ଦିଅନ୍ତୁ, ଆହୁରି ଆଗକୁ ଆପଣଙ୍କ ଗୀତକୁ ଚୋରି କରିବା ପାଇଁ ରାଜି ଅଛି, ଚୋରି କରିନେବି, ଯେମିତି ସ୍ୱର କରିବେ ସେମିତି ଚୋରି କରିନେଇଛି, ସ୍ୱର କରିକି ମୋତେ ଗାଳି କରିବେନି, ମୋତେ ଭଲ ପାଇବେ ସାନ ଭଉଣୀ ହିସାବରେ, ଆପଣ ଯେମିତି ବଡ଼ ହେବେ, ଆଉ ଯେତିକି ସବୁ ଅଛନ୍ତି ତ ବହୁତ ବଡ଼ ହେବେ ମୋଠୁ, ମୁଁ ତ ଯେମିତି ଆପଣଙ୍କ ମାନଙ୍କ ସମସ୍ତଙ୍କ ଠାରୁ ସାନ ହେବି। ମୋର ଇଚ୍ଛା ଅଛି ଆପଣଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେବି।